ଆଜିକୁ ଠିକ 6 ମାସ ତଳେ ଆମ ଶାଶୁ ବୋହୂଙ୍କ ଭିତରେ ଗୋଟେ ଡିଲ୍ ଟେ ଫାଇନାଲ ହେଇଥିଲା। ଆଉ ସେଇ ଡିଲ୍ ବିଷୟରେ ଆପଣ ମାନେ ଆଉ ଟିକେ ଅପେକ୍ଷା କଲେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆଜି ହେଉଛି ବିଜୟା ଦଶମୀ। ମା ଆଜି ଆମ ସମସ୍ତଙ୍କୁ ଛାଡି ଆଉ ଥରେ ପ୍ରସ୍ଥାନ କରିଯିବେ। ମନରେ ତ ଦୁଃଖ ନିଶ୍ଚିତ ଭାବରେ ଅଛି। ମା ଆମ ସମସ୍ତଙ୍କୁ ଛାଡି ପଳେଇ ଯାଉଛନ୍ତି, କିନ୍ତୁ ସେ ଗଲେ ସିନା ଆର ବର୍ଷ ଏଇ ବେଳକୁ ଆସିବେ। ସେଇ ଗୋଟିଏ ଜିନିଷକୁ ଭାବି ମନଟାକୁ ଖୁସି କରେଇଦବା କଥା। ତ ସକାଳୁ ଗାଧେଇ ପାଧେଇ ସାରିଲା ପରେ ମାଙ୍କୁ ମୁଣ୍ଡିଆ ମାରି ଆସିଲି। ତାପରେ ଏଇଠି ଘରର ପୂଜା କାମଟା ସାରିଦେଲି। ଆଉ ସତ କହିବି ସାଙ୍ଗମାନେ, ଆଜି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଗରମ ହଉଥିଲା। ସେଇ ଭିତରେ ମୋର ମନେ ପଡିଲା, ଆରେ ସକାଳ 6ଟାରୁ ୱାସିଂ ମେସିନରେ ଡ୍ରେସ ପକେଇଛି, ତାକୁ ଶୁଖେଇବାକୁ ମୁଁ ଭୁଲି ଯାଇଛି। अरे जब घर पे पड़ा हो सोना तो काय को टेंशन लेना। ମାନେ ମୋ ନଣନ୍ଦ ବର୍ଷା ମୋ ଅଧୁରା କାମକୁ ପୁରା କରିବାରେ ତାଙ୍କର ଗୋଟେ ଲମ୍ବା ହାତଟେ। ତ ଚାଲନ୍ତୁ ସାଙ୍ଗମାନେ, ଆମ ଶାଶୁ ବୋହୂଙ୍କର 6 ମାସ ତଳର ଡିଲିଂସ ଟା କଣ ଜାଣିବା। ତ ସପ୍ତାହକ 7 ଦିନ, ସେଥିରୁ 3 ଦିନ ମୋ କାମ କରିବା ଡ୍ୟୁଟି, ଆଉ 3 ଦିନ ମାମାଙ୍କର, ଆଉ ଗୋଟେ ଦିନ ଆମ ସ୍ୱାମୀ ମାନଙ୍କର। ଯେହେତୁ ଶାଶୁ ବୋହୂ ଆମେ ଦୁଇ ଜଣ କଣ୍ଟେଣ୍ଟ କ୍ରିଏଟର, ସେଇଥିପାଇଁ ଆମକୁ ଏତିକି ସାକ୍ରିଫାଇସ ତ କରିବାକୁ ହବ।